ଗୋଟେ ଥର ଜଣେ ରାଜାଙ୍କ ପାଖକୁ ଖବର ଆସିଲା କି ତାଙ୍କ ରାଜ୍ୟରେ ଗୋଟେ ଲୋକ ଅଛି ଯାହାର ମୁଁ ସକାଳୁ ସକାଳୁ ଦେଖିଲେ ଦିନ ସାରା ଖାଇବାକୁ ବି ମିଳେ ନାହିଁ। ସତ ଜାଣିବା ପାଇଁ ଦିନେ ରାଜା ସେହି ଲୋକଟିକୁ ସକାଳୁ ସକାଳୁ ନିଜ ଦରବାରକୁ ଡାକିଲେ, ତା ଚେହେରା ଦେଖିଲେ ଏବଂ ସେଇଠୁ ପଠାଇଦେଲେ। ସେଦିନ ରାଜା ଏତେ ବ୍ୟସ୍ତ ରହିଲେ ଯେ ତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବାକୁ ବି ସମୟ ହେଲା ନାହିଁ। ଏହି କଥାରେ ରାଗିଯାଇ ରାଜା ସେହି ଲୋକଟିକୁ ସଙ୍ଗେ ସଙ୍ଗେ ଫାଶୀ ଦେବା ପାଇଁ ଆଦେଶ ଦେଲେ। ଯେତେବେଳେ ସେହି ଲୋକଟିକୁ ଫାଶୀ ଦେବାର ଥିଲା, ରାଜା ତାକୁ ଶେଷ ଇଚ୍ଛା ପଚାରିଲେ। ସେ ଲୋକଟି ଉତ୍ତର ଦେଲା, ମୋତେ ଫାଶୀ ହେବା ପରେ ଆପଣ ନିଜକୁ କ'ଣ ଦଣ୍ଡ ଦେବେ? କାହିଁକି ନା ମୋ ମୁହଁ ଦେଖିଲା ପରେ ଆପଣଙ୍କୁ କେବଳ ଗୋଟେ ଦିନ ଖାଇବାକୁ ମିଳିଲା ନାହିଁ, କିନ୍ତୁ ମୁଁ ଆପଣଙ୍କ ମୁହଁ ଦେଖିଲା ପରେ ମୋତେ ମୃତ୍ୟୁଦଣ୍ଡ ମିଳିଲା। ଏହି କଥା ଶୁଣି ରାଜାଙ୍କ ମୁହଁ ତଳକୁ ହୋଇଗଲା ଏବଂ ସେ ଲୋକଟିକୁ ଛାଡ଼ି ଦିଆଗଲା।